ମମତା କୌଣସି ଭାଷା ବୁଝେ ନାହିଁ। ଏହା କେବଳ ହୃଦୟର ସ୍ପନ୍ଦନକୁ ବୁଝିଥାଏ। ମାର ଶୀତଳ କୋଳ ପାଇଁ କେବଳ ମଣିଷ ନୁହେଁ, ଏ ସୃଷ୍ଟିର ପ୍ରତିଟି ଜୀବ ବ୍ୟାକୁଳ ହୋଇ ଉଠନ୍ତି। କୁନି ମାଙ୍କଡ଼ ଛୁଆ ନିଜ ମାଠାରୁ ଅଲଗା ହେବା ପରେ ଏକ ନିର୍ଜୀବ କଣ୍ଢେଇ ଭିତରେ ମାର ସ୍ନେହ ଖୋଜିଥିଲା। ଈଶ୍ୱରଙ୍କର ସବୁଠାରୁ ସୁନ୍ଦର ସୃଷ୍ଟି ହେଉଛି ମା। ମାର କୋଳରେ ଯେଉଁ ସ୍ୱର୍ଗୀୟ ସୁଖ ଥାଏ, ତାହା ଦୁନିଆର କୌଣସି ସମ୍ପତ୍ତି ସହିତ ସମାନ ନୁହେଁ। କିନ୍ତୁ କଳ୍ପନା କରନ୍ତୁ ସେହି ଅସହାୟତାର ମୁହୂର୍ତ୍ତକୁ, ଯେତେବେଳେ ଏକ ନିଷ୍ପାପ ଶିଶୁ ନିଜ ଜନ୍ମ କଲା ମା ପାଖରୁ ପରିତ୍ୟକ୍ତ ହୁଏ। ଜାପାନର ଏକ କୁନି ମାଙ୍କଡ଼ ପଞ୍ଚର ଏହି କରୁଣ କାହାଣୀ ଆଜି ସମଗ୍ର ବିଶ୍ୱକୁ କନ୍ଦାଇ ଦେଇଛି। ଏକ ନିର୍ଜୀବ କଣ୍ଢେଇକୁ ଜାବୁଡ଼ି ଧରି ମାର ଉଷୁମ ଖୋଜୁଥିବା ପଞ୍ଚର ଆକୁଳ ଚେଷ୍ଟା ଆମକୁ ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ ମାର ସ୍ନେହ ବିନା ଜୀବନ କେତେ ଶୂନ୍ୟ। ମାର କୋଳ ସଂସାରର ସବୁଠାରୁ ସୁରକ୍ଷିତ ଏବଂ ନିରାପଦ ସ୍ଥାନ। କିନ୍ତୁ କଳ୍ପନା କରନ୍ତୁ ସେଇ ଅସହାୟ ଶିଶୁର ଅବସ୍ଥା, ଯାହାକୁ ଜନ୍ମ ମାତ୍ରେ ନିଜ ଜନ୍ମଦାତ୍ରୀ ମା ପରିତ୍ୟାଗ କରିଦିଏ। ଜନ୍ମ ହେବା ମାତ୍ରେ ଯେ ନିଜ ଜନ୍ମ କଲା ମାର କୋଳକୁ ଖୋଜୁଥିଲା, ତାକୁ ମିଳିଲା କେବଳ ଅବହେଳା ଓ ପ୍ରତ୍ୟାଖ୍ୟାନ। ଏହା କେବଳ ଏକ ପଶୁର କାହାଣୀ ନୁହେଁ, ବରଂ ମାତୃତ୍ୱର ସେହି ଅଭାବକୁ ପୂରଣ କରିବା ପାଇଁ ଏକ ନିର୍ଜୀବ ଖେଳନା ସହିତ ଗଢ଼ି ଉଠିଥିବା ଏକ ଅଦ୍ଭୁତ ସମ୍ପର୍କର କାହାଣୀ। 2025 ଜୁଲାଇ ମାସରେ ପଞ୍ଚ ଜନ୍ମ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାର ମା ପ୍ରଥମ କରି ଜନ୍ମ ଦେଇଥିବାରୁ ହେଉ କିମ୍ବା ମାନସିକ ଚାପ ଯୋଗୁଁ, ସେ ନିଜ ସନ୍ତାନକୁ ଆଦରିବା ପରିବର୍ତ୍ତେ ଦୂରେଇ ଦେଇଥିଲେ। ମାର ସେହି ଗରମ କୋଳ ଏବଂ ନିରାପଦ ଆଶ୍ରୟ ବଦଳରେ ପଞ୍ଚକୁ ମିଳିଥିଲା କେବଳ ଏକାକୀପଣ। ଏକ ଶିଶୁ ମାଙ୍କଡ଼ ପାଇଁ ତାର ମାର ଶରୀର ସହିତ ଲାଗି ରହିବା ହିଁ ଜୀବନର ସବୁଠାରୁ ବଡ଼ ସୁରକ୍ଷା। ସେହି ସୁରକ୍ଷା ନ ପାଇ ପଞ୍ଚ ଧୀରେ ଧୀରେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲା। ତାର ଏହି କରୁଣ ଅବସ୍ଥା ଦେଖି ଚିଡ଼ିଆଖାନାର କର୍ମଚାରୀମାନେ ଏକ ନିଆରା ପଦକ୍ଷେପ ନେଲେ। ସେମାନେ ପଞ୍ଚକୁ ଏକ ନରମ ଓରାଙ୍ଗୁଟାନ ଖେଳନା ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ସେହି ନିର୍ଜୀବ ଖେଳନାଟି ପଞ୍ଚ ପାଇଁ କୌଣସି ଜୀବନ୍ତ ମାଠାରୁ କିଛି କମ୍ ନଥିଲା। ପଞ୍ଚ ସେହି ଖେଳନାକୁ ଏତେ ଜୋରରେ ଜାବୁଡ଼ି ଧରିଲା ଯେ ସତେ ଯେମିତି ସେ ତାର ହଜିଯାଇଥିବା ମାକୁ ପୁଣି ଥରେ ଫେରି ପାଇଛି। ଖାଇଲା ବେଳେ ହେଉ କି ଶୋଇବା ବେଳେ, ପଞ୍ଚ ସେହି ଖେଳନାକୁ ନିଜଠାରୁ କେବେ ବି ଅଲଗା କରେ ନାହିଁ। ଯେବେ ସେ ଅନ୍ୟ ବଡ଼ ମାଙ୍କଡ଼ମାନଙ୍କୁ ଦେଖି ଡରିଯାଏ, ସେ ସେହି ଖେଳନା ପଛରେ ଲୁଚିଯାଏ। ତାର ସେହି କୁନି କୁନି ହାତରେ ଖେଳନାକୁ ଧରି ବୁଲିବାର ଦୃଶ୍ୟ ଯେତିକି ମଧୁର, ସେତିକି ଯନ୍ତ୍ରଣାଦାୟକ। ଏହି ଖେଳନା ତା ପାଇଁ କେବଳ ଏକ ବସ୍ତୁ ନୁହେଁ, ବରଂ ଏକ ଭାବନା, ଯାହା ତାକୁ ଅନ୍ଧକାରରେ ଆଲୋକ ଦେଖାଉଛି। ବର୍ତ୍ତମାନ ପଞ୍ଚ ଧୀରେ ଧୀରେ ଅନ୍ୟ ମାଙ୍କଡ଼ମାନଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛି। ନିକଟରେ ଗୋଟିଏ ମାଇ ମାଙ୍କଡ଼ ତାକୁ ସ୍ନେହ କରିବା ଆରମ୍ଭ କରିଛି, ଯାହା ଏକ ଶୁଭ ସଂକେତ। କିନ୍ତୁ ଆଜି ବି ପଞ୍ଚ ସେହି ଖେଳନାକୁ ଛାଡ଼ି ନାହିଁ। ପଞ୍ଚର ଏହି କାହାଣୀ ଆମକୁ ଶିଖାଏ ଯେ ଭଲ ପାଇବା ଏବଂ ସୁରକ୍ଷାର ଆବଶ୍ୟକତା କେବଳ ମଣିଷ ପାଇଁ ନୁହେଁ, ବରଂ ପ୍ରତ୍ୟେକ ଜୀବ ପାଇଁ ଅପରିହାର୍ଯ୍ୟ। ଏକ ନିର୍ଜୀବ ଖେଳନା କିଭଳି ଏକ ଶିଶୁର ଜୀବନ ରକ୍ଷାକାରୀ ସାଜିପାରେ, ତାହା ପଞ୍ଚର ଆଖିରୁ ସ୍ପଷ୍ଟ ଜଣାପଡ଼େ। Bureau report, Kanak digital.